କରି ମଝିପା ଏବେ ଯେ ଲ ହେଲା ଡଲି ଜିତଲା ହେଲେ କାଇଁ ମାର ପରିଚୟ ସାର୍ କ'ଣ ଆଶୁପଡ଼ିଶିକା ଆପଣ ଗାଁଟା ଦେଉଳବାଡ଼ି ଦେଉଲବାଡ଼ି। ଆଚ୍ଛା ଏଇ ଯେଉଁ ସରକାରଙ୍କ ତରଫରୁ ଗୋଟେ କାର୍ଯ୍ୟକ୍ରମ ଚାଲିଛି ଯେ ମୋ ଗାଁ ମୋ କର୍ତ୍ତବ୍ୟ, ତ ଆପଣ ଗୁଣପୁର ବାଇଡ଼ରେ ପଢ଼ୁଥିବା ଏଇ ଝିଅଟି ପୂର୍ଣ୍ଣାଲୁ ପୀଡ଼ିଶିକା ସେ ଆପଣ ଗାଁରେ 10-11ଟା ପିଲାଙ୍କୁ ନେଇକରି ସ୍କୁଲ ଯେହେତୁ ବନ୍ଦ ଅଛି ପାଠ ପଢ଼ଉଛି, ତ ଏଇ ଯେଉଁ କାର୍ଯ୍ୟକ୍ରମଟି ସରକାରଙ୍କର ଚାଲିଛି ଏ ସମ୍ପର୍କରେ ଆପଣ କ'ଣ କହିବେ? କରୋନା ଭାଇରସ୍ ରହିଲା ତ ଆଜ୍ଞା ମାଷ୍ଟର ଆଉ କିଛି ଆସୁନାହାନ୍ତି। ହଁ ସେଥିରୁ ଆମର ଝିଅ ପୂର୍ଣ୍ଣାଲୁ ପୀଡ଼ିଶିକା ସେ ଗୁରୁଙ୍କର ପଢ଼ୁଥିଲା। ସେ ସରକାର ତରଫରୁ ଭଲ ପଢ଼ଉଛି ଗାଁରେ, ପିଲାମାନେ ବୁଲୁଥିଲେ। ତାପରେ ପିଲାମାନଙ୍କର କ'ଣ ଲାଭ ହେବ ବୋଲି ଆପଣ ଭାବୁଛନ୍ତି? ଲାଭ ତ ହବ ଆଜ୍ଞା, ପାଠ ନ ଆରାମସେ ବୁଲୁଥିଲେ ଖେଳୁଥିଲେ, ଏବେ ପାଠ ପଢ଼ି ଓଆଲ ଶିଖି ପାରିବେ ନା, ସେଇଟା ପାଇଁ ଭଲ ହବ, ଯାହା ହଉ କିଛି ଗୋଟେ ପାଠ ପଢ଼ିପାରିବେ। ପଢ଼ିପାରିବେ। ହଁ, ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଏ ସମ୍ପର୍କରେ ଆପଣ ମତ ଅଛି ଯେ ଏଇଟା ଗୋଟେ ଭଲ କାର୍ଯ୍ୟକ୍ରମ ସରକାର ତରଫରୁ ଭଲ କାମ କାର୍ଯ୍ୟକ୍ରମ ହବ। ହଁ, ଠିକ୍ ଅଛି, ଧନ୍ୟବାଦ। ଗାଁ ନା ଦେଉଳବାଡ଼ି। ଦେଉଲବାଡ଼ି। ଆଚ୍ଛା, ଆପଣଙ୍କ ପିଲା ଏଠି କିଏ ପଢ଼ୁଛନ୍ତି? ଏ ଯେଉଁ ଝିଅ ଆମର ଗୋଟେ ମୋ ଗାଁ ମୋ କର୍ତ୍ତବ୍ୟ ଅଭିଯାନ କାର୍ଯ୍ୟକ୍ରମରେ ପଢ଼ଉଛି, ଆପଣ ପୁଅ ଝିଅ ଏଠି କିଏ ଆସିକି ପାଠ ପଢ଼ୁଛନ୍ତି? ସାଗର सागर सदी गानी इतनी मैं को गानी ଆଚ୍ଛା, ତ ଏଇ ଯେଉଁ ଝିଅଟି ଆପଣ ଏଇ ଗାଁରେ ପଢ଼ଉଛି, ବର୍ତ୍ତମାନ ତ ସ୍କୁଲ ବନ୍ଦ ଅଛି, ତ ଏ ସମ୍ପର୍କରେ ଆପଣ ସରକାର ଯେଉଁ କାମ ଚାଲିଛି କାର୍ଯ୍ୟକ୍ରମଟି ଏ ସମ୍ପର୍କରେ କ'ଣ କହିବେ? ଏ କାର୍ଯ୍ୟକ୍ରମ ସମ୍ପର୍କରେ हाँ बाबू नोड़ नहीं तो मिला नहीं तो सदी का आते हैं उन्हें जगत नोड़ तो वाह दे ये कोरोना वायरस हल्ला तक मैं तो जगत वाही लिंदे ହଁ, ଠିକ୍ ଅଛି, ଧନ୍ୟବାଦ। सदी